जय जगन्नाथ। शरीर मन रहिब सुस्थ रविवार कर बगीचा काम। आपण निज ପାଇଁ ଗୋଟେ ଛୋଟ ବଗିଚାଟିଏ ବନାନ୍ତୁ। ଆପଣଙ୍କ ମନରେ ଯେତେ ଦୁଃଖ ଥାଉ ନା କାହିଁକି ବଗିଚା କାମ କରିବା ସମୟରେ ଆଉ ବଗିଚାରେ କିଛି ସମୟ ବୁଲି ଆସିବା ସମୟରେ ଆପଣଙ୍କ ମନ ହାଲକା ଆଉ ସେ ଦୁଃଖକୁ ଆପଣ ଭୁଲିଯିବେ ମଧ୍ୟ। ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ ରବିବାର ବଗିଚା କାମ କରନ୍ତି କି ନାହିଁ। ଆଉ ଗୋଟିଏ ପ୍ରଶ୍ନ ରହିଲା, ଆମେମାନେ କେଉଁ ପର୍ବରେ ହାତ ପଚେଇବାରେ ହରଗୌରା ପତ୍ର ବ୍ୟବହାର କରୁ। ଆପଣମାନେ ଯଦି ଉତ୍ତର ଜାଣିଛନ୍ତି ମୋତେ କମେଣ୍ଟ କରିକି ଜଲ୍ଦି ଜଣାନ୍ତୁ। ଦିନଟି ଛୁଟି ଦିନ ଅଛି, ରବିବାର ଅଛି। ଆପଣମାନେ ନିଜ ପରିବାର ସହିତ ହସ ଖୁସିରେ ସମୟ କାଟନ୍ତୁ। ସମସ୍ତଙ୍କ ପାଇଁ ଦିନଟି ଶୁଭ ଆଉ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।